ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମେ 21 ତାରିଖ ଗୁରୁବାର, ବର୍ତ୍ତମାନ ବାଜିଗଲାଣି ସଞ୍ଜ 6:30 ବାଜିଗଲାଣି, ଆଉ ଆଜିର ପାଗଟା ବହୁତ ହିଁ ଭଲ ଅଛି। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଭିଡ଼ିଓଟା ବାଲକୋନିରୁ ହିଁ ଷ୍ଟାର୍ଟ କରୁଛି। ତ ମୁଁ ଆସିକି ବସି ଯାଇଛି, ଆଉ ମୋ ହଜବେଣ୍ଡ ଝିଅକୁ ନେଇକି ଆସୁଛନ୍ତି, ସିଏ ମାନେ ଡାଇପର ବଗେରା ଚେଞ୍ଜ କରିକି ନେଇକି ଆସୁଛନ୍ତି। ତ ଆଜି ସକାଳେ ଆକ୍ଚୁଆଲି ମୁଁ ମାନେ ମୋ ଝିଅକୁ ନେଇକି ଆସିଥିଲି ବାଲକୋନିକୁ ବୁଲିବା ପାଇଁ, କାରଣ ପାଗଟା ଭଲ ଥିଲା ନା, ତ ସେଥିପାଇଁ ସକାଳେ ଆଣିଥିଲି। ଆଉ ଯେବେ ପାଗ ଭଲ ଥାଏ ତ ମୁଁ ସ୍ପେସିଆଲି ମାନେ ସକାଳେ ଆଣେ ନ ଆଣେ, ମୁଁ ସଞ୍ଜବେଳେ ଆଣିବା ପାଇଁ ପୁରା ହିଁ ଚେଷ୍ଟା କରେ, କାରଣ ସଞ୍ଜ ହେଲେ କ'ଣ ହବ ନା, ମୁଁ ଏଇଠି ସବୁ ଛୋଟ ପିଲାମାନେ ଖେଳୁଥାନ୍ତି, ଆଉ ମୋ ଝିଅ ନା ମାନେ ଛୋଟ ପିଲାଙ୍କୁ ଖେଳିବାର ମାନେ ଛୋଟ ହଉ କି ବଡ଼ ହଉ ପିଲାମାନଙ୍କୁ ଖେଳିବାର ଦେଖିଲେ ନା ବହୁତ ହିଁ ଖୁସି ହୁଏ, ଆଉ ଖୁସିରେ ପୁରା ନାଚି ଯାଏ। ତ ସେଥିପାଇଁ ମୁଁ ଭାବେ କି ନାଇଁ ମାନେ ସକାଳେ ଆଣେ ନ ଆଣେ, ମାନେ ସଞ୍ଜ ମାନେ ପାଗ ଭଲ ଅଛି ମାନେ ସଞ୍ଜବେଳେ କମ୍ପଲସରି ହିଁ ତାକୁ ଆଣିବି। ତ ସେଥିପାଇଁ ସିଏ ଆସିକି ଅବିକା ଟିକେ ଖେଳିବ, ଆଉ ସେଠି ପିଲାମାନେ ମାନେ ଖେଳୁଛନ୍ତି ନା, ତ ତାଙ୍କୁ ଦେଖିକି ଖୁସି ହବ, କାରଣ ଅବିକା ତ ସେ ବାହାରକୁ ଯାଇପାରୁନି, ଆମ ଦୁଇ ଜଣଙ୍କୁ ହିଁ କାଲି ଦେଖୁଛି, ତ ଅନ୍ୟ ପିଲାମାନଙ୍କୁ ଦେଖିଲେ ସେ ବେଶୀ ହିଁ ଖୁସି ହେଉଛି। ତ ସେଇଥିପାଇଁ ମୁଁ ତାକୁ ଅବିକା ଆଣିକି ଟିକେ ବୁଲେଇ ଦେବି। ଆଉ କାଲି ଯେହେତୁ ସାବିତ୍ରୀ ବ୍ରତ, ତ ବହୁତ ସାରା କାମ ଅଛି, ତ ଭାବୁଛି କି ନାଇଁ ମୁଁ ଆଜି କିଛି କାମ କରିଦେବି, ଯାହାଫଳରେ କାଲି ସକାଳେ ନହେଲେ ସବୁ କାମ ଏକା ସହିତ କଲେ ନା ବହୁତ ହିଁ ହଇରାଣ ହେଇଯିବି। ତ ସେଥିପାଇଁ ଭାବୁଛି କି ଆଜି ଟିକେ ଘର ଝାଡୁ ମାନେ ସରି ଘର ପୋଛି ଦେବି, ଝାଡୁ ତ କରିଦେଇଛି ଅବିକା, ଘର ପୋଛି ଦେବି, ଆଉ ପୋଛି ସାରିଲା ପରେ ନା ଯେଉଁ ଫଳମୂଳ ଆଣିଛି ତାକୁ ଧୋଇ ଦେଇକି ଭଲସେ ବାଗେଇକି ରଖିଦେବି, ଯାହାଫଳରେ କାଲି ସକାଳେ ମୋତେ ଇଜି ହବ ସବୁ ଜିନିଷ କରିବା ପାଇଁ, ନହେଲେ ଏକା ସହିତ ସବୁ କାମ କରିଦେଲେ ନା ପୁରା ମୋ ଦୌଡ଼ି ଦୌଡ଼ି ମୋ ଗୋଡ଼ ହାତ ବିନ୍ଧା ହେଇଯିବ। ତ ସେଥିପାଇଁ ଭାବୁଛି କି ନାଇଁ ଆଜି କିଛି କାମ କରିଦେବି, ଆଉ କାଲି କିଛି କାମ କରିଦେବି, ଯାହାଫଳରେ ଡିଭାଇଡ୍ କରି କାମ କରିଦେବି, ଯାହାଫଳେ ଇଜି ହବ ମୋ ପାଇଁ। ତ ଚାଲନ୍ତୁ ଅବିକା ମୁଁ ଝିଅକୁ ଟିକେ ବୁଲେଇ ଦିଏ, ଆଉ ବୁଲେଇ ସାରିଲା ପରେ ମୁଁ ଘରଟା ଯାଇକି ପୋଛି ଦେବି। ବର୍ତ୍ତମାନ ମୋ ଝିଅ ଆଉ ମୋ ହଜବେଣ୍ଡ ବାଲକୋନିକୁ ଆସିଯାଇଛନ୍ତି, ଆଉ ମୋ ହଜବେଣ୍ଡ ଠିଆ ହେଇକି ବାଲକୋନିରେ, ଆଉ ମୋ ସାଇଡ଼୍ରେ ଜଣେ ନେବର ଅଛନ୍ତି, ତ ତାଙ୍କ ସହିତ କଥା ଅଛି। ଯେମିତି ମୁଁ ଆପଣମାନଙ୍କୁ କିଛି ଦିନ ଆଗରୁ କହିଥିଲି କି ଆମ ଘର ପାଖରେ ଜଣେ ନେବର ଅଛନ୍ତି ବେଙ୍ଗଲୀ, ତ ତାଙ୍କ ସହିତ ଆଉ ଜଣେ ଅଛନ୍ତି, ତ ତାଙ୍କ ଦୁଇ ଜଣଙ୍କ ସହିତ ମିଶିକି କଥା ହେଉଛନ୍ତି କି ଏଇ ଯେଉଁ ବାତ୍ୟା ହେଲା ମାନେ ଆମ ଓଡ଼ିଶାରେ ହଉ କି କଲିକତାରେ, ତ ସେଇ ବିଷୟରେ କଥା ହେଉଛନ୍ତି, ଆଉ କରୋନା ସମୟରେ ଏଇସବୁ ମାନେ କେମିତି ଗୋଟେ ଅସୁବିଧା ଯାଇନି ଆଉ ଗୋଟେ ଅସୁବିଧା ଆସୁଛି, ତ ସେଇ ବିଷୟରେ କଥା ହେଉଛନ୍ତି, ଆଉ ମାନେ ଡିଫରେଣ୍ଟ ଟପିକ୍ ଉପରେ, ଯେମିତି ଥରେ ଛିଡ଼ା ହେଲେ କଥା ହେବା ପାଇଁ, ତ ମାନେ କଥାଟା କେଉଁଠୁ ଷ୍ଟାର୍ଟ ହେଇକି କେଉଁଠି ହିଁ ଏଣ୍ଡ ହେଇଯାଏ, ତ ସେମିତି କଥା ଚାଲିଛି। ତ ମୁଁ ୟା ଭିତରେ ଝିଅକୁ ଦେଖୁଛି, କାରଣ ଝିଅ ଖେଳୁଛି ନା, ଆଉ ତାକୁ ନ ଦେଖିଲେ ବି ହବନି, ତ ସେଇଥିପାଇଁ ମୁଁ ଆଟେନସନ୍ ସହିତ ତାକୁ ଦେଖୁଛି କି ସେ କ'ଣ କରୁଛି କ'ଣ ନାହିଁ। ବାଲକୋନିରୁ ଆସିଲା ପରେ ଦେଖନ୍ତୁ ଏଇଠି ମୁଁ ଇଭିନିଂ ସ୍ନାକ୍ସ କରିଦେଇଛି, ଆଉ ନର୍ମାଲ ପୁରୀ ଆଉ ତରକାରୀ କରିଛି, ଟିକେ ହେଭି ହେଇଯାଇଛି, ଯେମିତିକି ଏ ଯେଉଁ ମାନେ ଆମର ସ୍ନାକ୍ସ ସହିତ ଡିନର ବି ହେଇଯିବ, ତ ଏଇ ଯେଉଁ ସ୍ନାକ୍ସରେ ମୁଁ କରିଛି କି ନର୍ମାଲ ଯେମିତି ଯେଉଁ କଳା ଜିରା ଦେଇକି ପୁରୀ କରନ୍ତି, ତ ସେମିତି ଆଉ କଳା ଚଣା ଆଳୁ ତରକାରୀ କିଛି ସ୍ପେଶିଆଲ କରିନି। ଦେଖନ୍ତୁ ପ୍ରଥମେ ପୁରୀଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କଳା ଜିରା ଦେଇକି ପୁରୀ କରିଛି, ତା ସହିତ ମୁଁ ଅଳ୍ପ ପୁରୀ କରିଛି, ବେଶୀ ବି କରିନି, ଆଉ ଏଇଠି ଦେଖନ୍ତୁ କଳା ଚଣା ଆଳୁ ଦେଇକି ତରକାରୀ କରିଛି। ତ ଯେମିତି ମୁଁ ଆପଣମାନଙ୍କୁ ବହୁତ ଟାଇମ୍ କହିଛି କି ମଟର ହଉ କାବୁଲି ଚଣା ହଉ ସୋଲା ହଉ ସବୁ ଜିନିଷକୁ ମାନେ ସିଝେଇକି ଫ୍ରିଜରେ ରଖିଥାଏ, ଯାହାଫଳରେ ଏମିତି ଇନଷ୍ଟାଣ୍ଟ ଖାଇବା ପାଇଁ ଇଚ୍ଛା ହେଲେ ନା ଜଷ୍ଟ ବାହାର କରିବି ଆଉ ତରକାରୀ କରି ଆରାମସେ ଖାଇହେବ। ତ ବାଲକୋନିରୁ ଆସିଲା ପରେ ଆକ୍ଚୁଆଲି ବହୁତ ଜୋର ଭୋକ ଗଲା, ତ ଭାବିଲୁ କ'ଣ ଖାଇବୁ ବୋଲିକି, ଆଉ ଆଜି ଆମେ ଡିସାଇଡ୍ କରିଥିଲୁ କି ଆମେ ଶୀଘ୍ର ଶୋଇଯିବୁ, ଯାହାଫଳରେ ଭାବିଲୁ କି ନାଇଁ ଯଦି ସ୍ନାକ୍ସ ଟିକେ ହେଭି ହେଇଯିବ ପୁରୀ ଟାଇପ୍ର, ତାହେଲେ ମାନେ ଡିନର୍ଟା ମାନେ ଖାଇବା ପାଇଁ ପଡ଼ିବନି, ସ୍କିପ୍ ହେଇଯିବ, ତ ସେଥିପାଇଁ ଭାବିଲୁ କି ନାଇଁ ଯେ ପୁରୀ ତରକାରୀ ହିଁ କରିଦେବୁ, ତା ସହିତ ମୁଁ ଏଠି ଅଳ୍ପ ସାଲାଡ଼ କରିଦେଇଛି, ଟମାଟର ଗାଜର ଯେଉଁ ସରି ଟମାଟର ଆଉ ଯେଉଁ ପିଆଜ ଆଉ କାକୁଡ଼ି ଦେଇକି ଲୁଣ ଦେଇକି ଅଳ୍ପ ଟିକେ ସାଲାଡ଼ କରିନେଇଛି। କାଲି ସକାଳେ ଆକ୍ଚୁଆଲି ଶୀଘ୍ର ଉଠିବାର ପ୍ଲାନ୍ କରିଛୁ, ଆଉ ସେଇଥିପାଇଁ ପ୍ଲାନ୍ କରିଥିଲୁ କି ଆଜି ଶୀଘ୍ର ଶୋଇଯିବୁ, ତ ଡିନର୍ଟା ବି ସ୍କିପ୍ କରିଦେବୁ ଆଉ ସ୍ନାକ୍ସଟା ଟିକେ ହେଭି କରିଦେବୁ, ତ ସେଇ ପ୍ଲାନ୍ରେ ହିଁ ପୁରୀ କରିଛୁ। ଆଉ ଆକ୍ଚୁଆଲି ଆମେ 4 ମାସ ପାଖାପାଖି ପରେ ପୁରୀ ଖାଉଛୁ, ତ ସେଇଥିପାଇଁ ନା ଆମକୁ ପୁରୀ ବହୁତ ହିଁ ବଢ଼ିଆ ଲାଗୁଛି। ତ ମୋ ହଜବେଣ୍ଡ ଆକ୍ଚୁଆଲି କହିଥିଲେ କି ସେ 2ଟା ପୁରୀ ଖାଇବେ, କାରଣ ବେଶୀ ଖାଇବେନି, ଆଉ ମୁଁ ବି ପ୍ଲାନ୍ କରିଥିଲି କି 3ଟା କି 4ଟା ଖାଇବି, କିନ୍ତୁ ଆମେ ନା ଖାଉ ଖାଉ ଯେତେ ଥିଲା ସବୁ ହିଁ ଖାଇକି ସାରିଦେଲୁ, କିଛି ବି ବଳିଲାନି। ତ ହୁଏ ନା କିଛି ଜିନିଷ ଭଲ ଲାଗିଲେ ଆମେ ଖାଉ ଖାଉ ଖାଇ ହିଁ ଦେଉ, ଆଉ କିଛି ବି ଜଣାପଡ଼େନି, ତ ସେଇଥିପାଇଁ ଖାଇ ନେଉଛୁ। ଆଉ କାଲି ଆକ୍ଚୁଆଲି ମୋର ଉପାସ ଅଛି, ମୋ ହଜବେଣ୍ଡ ବି ଉପାସ ତ କରନ୍ତିନି, ସେ ଫଳମୂଳ ଖାଇଦିଅନ୍ତି, ଯାହାଫଳରେ କି ମାନେ ମୋତେ ବି ରୋଷେଇ କରିବା ପାଇଁ ପଡ଼େନି, ଆଉ ଇଜି ହେଇଯାଉ, ସେ ମାନେ ତାଙ୍କର ବି ଡାଏଟ୍ ହେଇଯାଏ, ତ ସେଥିପାଇଁ ସବୁ ସାବିତ୍ରୀ ନା ଯେତେବେଳେ ମୁଁ ଓଷା କରେ ଫଳ କି ଶାଗୁ ଖାଏ, ତ ସେ ବି ସେମିତି ମାନେ ଫଳ ଖାଇଦିଅନ୍ତି।
ଆଉ ତାଙ୍କର ଗୋଟେ ପ୍ରକାର ଓଷା କହିଲେ ଚଳେ, ତ ତାଙ୍କର ବି ଓଷା ହେଇଯାଏ, ମୋର ସହିତ ତାଙ୍କର ବି ଓଷା ହେଇଯାଏ। ବର୍ତ୍ତମାନ ଦେଖନ୍ତୁ ସଞ୍ଜ 8:30 ହେଇଗଲାଣି, ମାନେ ରାତି 8:30 ହେଇଗଲାଣି, କିନ୍ତୁ ଅବିକା ହିଁ ସଞ୍ଜ ହେଉଛି। ତ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ଆଜିର ପାଗଟା ବହୁତ ହିଁ ଭଲ ଅଛି, ତ ସେଇଥିପାଇଁ ଲେଟ୍ରେ ହିଁ ସଞ୍ଜ ହେଉଛି। ଆଉ ମୁଁ ନା ମାନେ ଅବିକା ପର୍ଯ୍ୟନ୍ତ ଘର ଜମା ବି ପୋଛିନି, ସେଠି ଠିଆ ହେଇକି କଥା ହେଲି। ତାପରେ କଥା ହେଇ ଆସିଲା ପରେ ସ୍ନାକ୍ସ ଟିକେ ହେଭି ହେଇଗଲା, ପୁରୀ ଛାଣିଦେଲି, ତରକାରୀ କଲି, ତ ସେଇଥିପାଇଁ ଟିକେ ମାନେ ଲେଟ୍ ହେଇଗଲା। ତାପରେ ଖାଇଲୁ ଆଉ ଖାଇକି ଅବିକା ଉଠିଲି, ତ ଅବିକା ପର୍ଯ୍ୟନ୍ତ ଘର ପୋଛିନି। ଅବିକା ଯାଉଛି ସଞ୍ଜ ଦେଇଦେବି ପ୍ରଥମେ, ତାପରେ ଘର ପୋଛିନେବି। ଆଉ ଏଇଠି ନା ମାନେ ଲାଇଟ୍ଟା ଅପୋଜିଟ୍ ସାଇଡ୍ରେ ହିଁ ଆସୁଛି, ତ ସେଇଥିପାଇଁ ଫେସ୍ଟା ଟିକେ କଳା କଳା ଦେଖାଯାଉଛି, ବଟ୍ ଇଟ୍ସ ଓକେ। ତ ଚାଲନ୍ତୁ ମୁଁ ସଞ୍ଜ ଦେଇଦିଏ, ତାପରେ ଶୀଘ୍ର ଶୀଘ୍ର ଘର ପୋଛିଦିଏ, ନହେଲେ ଆପଣଙ୍କ ସହିତ ଏମିତି କଥା ହେଉଥିଲେ ନା ପୁରା ଟାଇମ୍ ହିଁ ମାନେ ଜଣା ପଡ଼ିବନି। ସଞ୍ଜ ଦେଇସାରିଲା ପରେ ମୁଁ ଠାକୁର ଭୂଷଣ ବାହାର କରିଦେଇଛି ମାଜିବା ପାଇଁ, ଆଉ ମୁଁ ଚେଷ୍ଟା କରୁଛି କି ଆଜି ଯେତେ ହେବ ମୁଁ କାମଟା ସାରିଦେବି, ଯାହାଫଳରେ କାଲି ଯେତେ କମ୍ କାମ ରହିବ ମୋ ପାଇଁ ଭଲ। ତ ସେଇଥିପାଇଁ ବେଡ୍ରୁମ୍ଟା ଭଲ ଭାବରେ ପୋଛି ନେଲା ପରେ, ଆଉ ବର୍ତ୍ତମାନ ହଲ୍ଟା ପୋଛି ନେଉଛି, ଆଉ ହଲ୍ଟା ପୋଛି ସାରିଲା ପରେ ମୁଁ କିଚେନ୍ଟା ପୋଛି ନେବି। ଆଉ ଏଇ ଯେଉଁ ପ୍ଲେସ୍ଟା ମୁଁ ଭଲ ଭାବରେ ପୋଛୁଛି ନା, ଏଇଠି ମୁଁ ଠାକୁରଙ୍କୁ ବସେଇବି, ତ ସେଇଥିପାଇଁ ଏଇ ପ୍ଲେସ୍ଟା ପୁରା ଘଷି ଘଷିକି ଭଲ ଭାବରେ ପୋଛୁଛି। ଆଉ ଯେଉଁ ଆପଣମାନଙ୍କୁ ଟେବୁଲ୍ଟା ଦେଖିଥିଲି ନା, ତ ସେଇ ଟେବୁଲ୍ରେ ହିଁ ଏଇଠି ରଖିକି ଠାକୁରଙ୍କୁ ପୂଜା କରିବି। ତ ମୁଁ ଆପଣମାନଙ୍କୁ କିଛି ଦିନ ତଳେ ହିଁ 2 ଦିନ ତଳେ କହିଥିଲି କି ମୁଁ ଏମିତି ଘରେ ଅଳତା କରେ, ଏଇଟା ଅଳତା ତ ନୁହେଁ, ଯେଉଁ ଚାହା ଚିନିରେ ଆମେ ଯେଉଁ ମେହେନ୍ଦି କରୁ ଗାଁ ମାନଙ୍କରେ, ଏଇଟା ହେଉଛି ସେଇ ପ୍ରୋସେସ୍ ଜସ୍, ଆଉ କିଛି ବି ନୁହେଁ। ତ ସେଇଟା ମାନେ ସେଇ ଯେଉଁ ମେହେନ୍ଦି ଭଳିଆ ହିଁ ଯେଉଁ ବାହାର କରିବି, ତ ସେଇଥିପାଇଁ ଏଇଠି ମୁଁ ସମ ପରିମାଣରେ ଚାହା ଆଉ ଚିନି ନେଇଛି, ତା ଉପରେ ଗୋଟେ ଗିନା ଦେଲି, ଆଉ ସେ ଯେଉଁ ପାତ୍ରରେ ମୁଁ ଚାହା ଚିନି ରଖିଥିଲି ନା ତାକୁ ଘୋଡ଼େଇ ଦେଲି, ଆଉ ଘୋଡ଼େଇ ସାରିଲା ପରେ ତା ଉପରେ ପାଣି ଦେଇଦେବି। ଆଉ ପାଣି ଦେଇସାରିଲା ପରେ ନା ତାକୁ ମାନେ ମିଡିୟମ୍ ଫ୍ଲେମ୍ରେ ହିଁ 10 ମିନିଟ୍ ପର୍ଯ୍ୟନ୍ତ ଯେମିତି ମାନେ ଗ୍ୟାସ୍ଟାକୁ ଅନ୍ ରଖି ଟିକେ ଫୁଟେଇବି, ଆଉ ଯାହାଫଳରେ କ'ଣ ପାଇଁ ଚିନି ଆଉ ଚାହା କ୍ୟାରାମେଲାଇଜ୍ ହେଇକି ତାର ଯେଉଁ ବାଷ୍ପୀଭୂତ ହେଇକି ଦେଖନ୍ତୁ ଏଇଟା ହେଇଯାଇଛି 10 ମିନିଟ୍ ପରେ। ତ ଏମିତି କଲର୍ ମାନେ ଗୋଟେ ଗିନାରେ ହିଁ ମାନେ ସଂଗୃହିତ ହେଇଯାଇଛି, କଲେକ୍ଟ ହେଇଯାଇଛି। ଆଉ ଏଇଟାକୁ ମୁଁ ବାହାର କରିଦେବି ଗିନାଟାକୁ ବର୍ତ୍ତମାନ, ଏଇ ଦେଖନ୍ତୁ ମୁଁ ବାହାର କରିନେଇଛି, ଏଥିରେ ମୁଁ କିଛି ଫୁଡ୍ କଲର୍ ମିଶାଉଛି, ଯାହାଫଳରେ ନା ଯେଉଁ ନାଲି ନାଲି ଅଳତା କଲର୍ ଆସିବ। ଆଉ ଯଦି ନ ମିଶେଇବେ ତ ଏଇଟା ଏମିତି ମେହେନ୍ଦି ଭଳି ୟୁଜ୍ କରିପାରିବେ, ମୁଁ ଗୋଟେ ମିଶେଇ ଦେଉଛି କାରଣ କି ଆମେ ଅଳତା କରିବା ନା ନାଲି ନାଲି କଲର୍, ତ ସେଇଥିପାଇଁ ମୁଁ ଏଠି ଫୁଡ୍ କଲର୍ ମିଶେଇ ଦେଉଛି। ଆଉ ଯଦି ଆପଣଙ୍କ ପାଖରେ ଫୁଡ୍ କଲର୍ ନଥିବ ନା ତାହେଲେ କ'ଣ କରିବେ, ବିଟ୍ରୁଟ୍ ମିଶେଇଦେବେ, କିନ୍ତୁ ଓଡ଼ିଶା କି ଇଣ୍ଡିଆରେ ତ ଏଇଟା ଜମା ବି ଦରକାର ନାହିଁ, ତ ଏଇଠି ଯେମିତି ଏଇଟା ମିଳୁନି ନା ଅଳତା ଏମର୍ଜେନ୍ସି ପାଇଁ, ତ ସେଇଥିପାଇଁ ମୁଁ ଏଇଟା ସେମିତି ଯେଉଁ ଚାହା ଚିନିରୁ ହିଁ ଯେଉଁ ମେହେନ୍ଦି କରନ୍ତି, ତ ସେମିତି ହିଁ କରିକି କରିଦେଉଛି। ତ ଦେଖନ୍ତୁ ଏଇଟା ପ୍ରାୟତଃ ହେଇ ଆସିଲାଣି, ତ ଏମିତି ଧୀରେ ଧୀରେ ଏମିତି ଗୋଳେଇବେ ନା। ଆଉ ଏଇଟାକୁ ମୁଁ ରାତି ସାରା ରଖିଦେବି, ଯାହାଫଳରେ ଯେଉଁ ସାଇଡ଼୍ରେ ଯାହା ସବୁ ଟିକେ ଲାଗିଯାଇଛି ସେ ପୁରା ମିଶିଯିବ, ଆଉ ସକାଳକୁ ପୁରା ଭଲସେ ହେଇଯିବ। ଆଉ ଏଇଟା ଲଗେଇଲେ ନା ଗୋଟେ 2 ଦିନ ପୁରା ଆରାମସେ ଯିବ, ତାପରକୁ ଧୀରେ ଧୀରେ ଛାଡ଼ିବା ପାଇଁ ଲାଗିବ, ଯେମିତି ମେହେନ୍ଦି 2 ଦିନ ଖଣ୍ଡ ପୁରା ଭଲସେ ରୁହେ ତାପରେ ଛାଡ଼ିଯାଏ, ଏଇଟା ବି ସେମିତି 2 ଦିନ ପାଖାପାଖି ଟିକେ ଠିକ୍ଠାକ୍ ରହିବ ତାପରେ ଛାଡ଼ିଯିବ। ଦେଖନ୍ତୁ ମୁଁ ହାତରେ ମାରିକି ଦେଖାଉଛି କେତେ ବଢ଼ିଆ କଲର୍ ଅଛି। ଆଉ ଏଇଟାକୁ ନା ଆପଣ ଲଗେଇ ସାରିଲା ପରେ ଶୁଖିବା ପାଇଁ ଛାଡ଼ିଦେବେ, ଏହା ନେଇକି ଲଗେଇକି ଧୋଇଦେବେ। ଅଳତା କଲା ପରେ ବର୍ତ୍ତମାନ ମୁଁ ଫଳ ଗୁଡ଼ାକ ଧୋଇ ନେଉଛି, ଆଉ ଫଳ ଗୁଡ଼ାକ କାଲି ହିଁ ଡେଲିଭରି ହେଇଯାଇଥିଲା, ତ ଆଜି 24 ଘଣ୍ଟା ହେଇଗଲା, ତ ସେଥିପାଇଁ ବର୍ତ୍ତମାନ ମୁଁ ଧୋଇ ନେଉଛି। ଆଉ ଧୋଇଗଲା ପରେ ଆକୁ ମୁଁ ରାତି ସାରା ଛାଡ଼ିଦେବି କି ପାଣି ଝଡ଼ିବା ପାଇଁ, ଆଉ କାଲି ସକାଳେ ଯେତିକି ପୂଜାରେ ଦରକାର ହେବ ତ ସେତିକି ପୂଜା ପାଇଁ ନେଇଯିବି, ଆଉ ଯାହା ଅବଶିଷ୍ଟାଂଶ ରହିଯିବ ତାକୁ ଫ୍ରିଜ୍ରେ ରଖିଦେବି। ତ ଏଇଠି ଯେମିତି ନା ସବୁ ଜିନିଷ ମାନେ ବଲ୍କରେ ମିଳେ, ମାନେ ପୁରା ବହୁତ ବହୁତ କ୍ୱାଣ୍ଟିଟିର ମିଳେ, ଏମିତି ନୁହେଁ କି ଯେତିକି ପୂଜା ପାଇଁ ଦରକାର ସେତିକି ଆଣିପାରିବ, ତ ସେଇଆ ତ ହେଇପାରେନି, ସେଥିପାଇଁ ମୁଁ ସବୁ ବଲ୍କରେ ନେଇ ଆସିଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବେ ଯେଉଁ ସପୁରିଟା ମୁଁ ଆଣିଛି ନା, ମୁଁ ଅର୍ଡ଼ର ତ ଦେଇଦେଇଥିଲି ନା ଅନଲାଇନ୍, ଏହା ନେଇକି ମୁଁ ଚେକ୍ କରିକି ଆଣିବି, ତ ସେମାନେ ଯେଉଁ ସପୁରିଟା ଦେଇଛନ୍ତି ନା ପୁରା ହିଁ କଞ୍ଚା, ଜମା ବି ପାଚିନି, ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ତ ସେଇଟା ପୂଜା ହେଇପାରିବ କି ନାହିଁ ମୁଁ ତ କହିପାରିବିନି, ଆଉ ପୂଜା ଯଦି ବି ହେବ ତାକୁ କାଟିଲେ ତ କିଛି ବାହାରିବନି, ତ ଜାଣିପାରୁନି କି ମୁଁ ସେ ଯେଉଁ ସପୁରିଟା ଆସିଛି ତ ସେଇଟାକୁ ପୂଜା କରିବି କି ନାହିଁ। ତ ବର୍ତ୍ତମାନ ମୁଁ ସବୁ ଫଳକୁ ଭଲ ଭାବରେ ଧୋଇ ଦେଉଛି, ଆଉ ଧୋଇ ଦେଇକି ଯେମିତି ମୁଁ ଆପଣମାନଙ୍କୁ କହିଲି କି ତାକୁ ପାଣି ଝଡ଼ିବା ପାଇଁ ରାତି ସାରା ଛାଡ଼ିଦେବି। ଦେଖନ୍ତୁ ଏଠି ସବୁ ଫଳ ମୁଁ ଧୋଇକି ପାଣି ଝଡ଼ିବା ପାଇଁ ଛାଡ଼ିଦେଇଛି, ଏଠି ଅଙ୍ଗୁର ଅଛି, ତରଭୁଜ ଅଛି, ଏଇଟା ହେଉଛି କମଳା, ଆପେଲ, କଦଳୀ, ଏଠି ସବୁଟା ଦେଖନ୍ତୁ ଜମା ବି ପାଚିନି, ଆଉ ଏଇଟା ହେଉଛି ଚେରି, ଦେଖନ୍ତୁ ଯେଉଁଟା ମୁଁ ଧୋଇଲିନି, ଧୋଇଲି ନା ଖରାପ ହେଇଯାଇଥାନ୍ତା,
ତ ସେଥିପାଇଁ ଯେଉଁ ପ୍ଲାଷ୍ଟିକ୍ ଡବାରେ ଅଛି ପ୍ଲାଷ୍ଟିକ୍ ଡବାଟାକୁ ଭଲ ଭାବରେ ପୋଛି ନେଇଛି ଆମ୍ବ। ତ ଏଇସବୁକୁ ବର୍ତ୍ତମାନ ମୁଁ ଏମିତି ଛାଡ଼ି ଦେଉଛି ପାଣି ଝଡ଼ିବା ପାଇଁ ରାତି ସାରା। ବର୍ତ୍ତମାନ ରାତି 11 ପାଖାପାଖି ହେଇଗଲାଣି ଆଉ ମୋର ସବୁ କାମ ସରିଗଲାଣି। ତ ସେତ ମୁଁ ଅଳ୍ପ ଦିନେ ଚାଉଳ ବି ବତୁରେଇ ଦେଇଛି କି କାଲି ସକାଳେ ଉଠିଲେ ତାକୁ ବାଟିକି ଚିତା ଲେଖିଦେବି। ଆଉ ମୁଁ ବର୍ତ୍ତମାନ ବହୁତ ହିଁ ଟାୟାର୍ଡ, ଆପଣ ମୋ ହାଲତ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଯାଉଛି ଶୋଇପଡ଼ିବି, ଶୀଘ୍ର ଶୋଇପଡ଼ିବି ଆଉ କାଲି ଭାବୁଛି ଶୀଘ୍ର ଟିକେ ଉଠିବି, ମାନେ 5ଟା କି 6ଟା ଭିତରେ ଦେଖିବି, ଆଲାର୍ମ ଦେବି ଆଉ ଯେତେବେଳେ ଉଠୁଛି। ଭାବିଛି କି 5ଟା 6ଟା ଭିତରେ ମାନେ ଭିତରେ ହିଁ ଉଠିଯିବି ଆଉ ଝିଅ ଉଠିବା ପୂର୍ବରୁ ପ୍ରାୟ ସବୁ କାମ ସାରିଦେବି, ଯାହାଫଳରେ ମୋତେ ସହଜ ହେଇଯିବ, ନହେଲେ ଝିଅ ଉଠିଲା ପରେ ପୁଣି ଝିଅର କାମ ହେଇଯିବ ତ ମୋତେ ଡିଫିକଲ୍ଟ ହେଇଯିବ। ତ ସେଥିପାଇଁ ଶୀଘ୍ର ଉଠିକି କାମ ସାରିଦେବି। ଆଉ ଏଇ ଭିଡିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡିଓଟି ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡିଓରେ। ବାଏ ବାଏ, ଲଭ୍ ୟୁ ଗାଇସ୍, ଟେକ୍ କେୟାର।